ପୁରୀର ଚାରିଦ୍ୱାର ତ ଖୋଲିଯାଇଛି। ଭକ୍ତମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନଥିବ। ଜଗନ୍ନାଥକୁ ଦର୍ଶନ କରିବା ପାଇଁ, କାଳିଆକୁ ଦର୍ଶନ କରିବା ପାଇଁ ଟିକେ ବି କିଛି ପ୍ରୋବ୍ଲେମ୍ ନଥିବ। ଭଲ ରକମ ଦର୍ଶନ, ଆରାମସେ ଦର୍ଶନ କରିପାରୁଥିବେ ଭକ୍ତମାନେ। ଠିକ୍ ଅଛି, ଏଠି ପୁରୀର କ'ଣ ହେଇଛି ଗୋଟେ ଘଟଣା ଦେଖି ନିଅନ୍ତୁ। କ'ଣ ନୂଆ ସରକାର ଆସିଛି ଯେତେବେଳେ, ପୁରୀର କ'ଣ ଘଟଣା ଘଟିଛି ଦେଖି ନିଅନ୍ତୁ ଫାଷ୍ଟ ଭିଡ଼ିଓଟି, ତାପରେ ମୁଁ କହିବି। ଶ୍ରୀମନ୍ଦିରରେ ଅସମ୍ଭବ ଭିଡ଼। ଚାରିଦ୍ୱାରରେ ପ୍ରବେଶ ଯୋଗୁଁ ଅସମ୍ଭାଳ ସ୍ଥିତି ହୋଇଛି। ସେବାୟତଙ୍କ ରାସ୍ତା ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ଶ୍ରଦ୍ଧାଳୁଙ୍କ ଉଦ୍ୟମ। ତେବେ ବାରଣ କରିବାରୁ ଜେଟିପିଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗକୁ ସିଂହଦ୍ୱାର ଦେଇ ପ୍ରବେଶ ଅନୁମତି ରହିଥିଲା। ପୁରୀ ବାସିନ୍ଦାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପଶ୍ଚିମ ଦ୍ୱାର ବାଟେ ଅନୁମତି ଥିଲା। ମାତ୍ର ବର୍ତ୍ତମାନ ଚାରିଦ୍ୱାର ଖୋଲିବା ପରେ ଶ୍ରୀମନ୍ଦିର ଭିତରେ ଅନେକ ସମସ୍ୟା ହେଉଥିବା ଦେଖିବାକୁ ମିଳିଛି। ତରବରିଆ ଭାବେ ନୂଆ ସରକାର ନେଇଥିବା ନିଷ୍ପତ୍ତି ଆଗାମୀ ଦିନରେ ନମସ୍କାର। ଆପଣ ଚାରିଦ୍ୱାର ତ ଖୋଲିଦେଲେ, ଝଗଡ଼ାଟା କ'ଣ ପାଇଁ ହେଉଛି? ଆମର ଝଗଡ଼ା ତ ହେବାର ନଥିଲା କିଛି। ଜଗନ୍ନାଥ ଆପଣ ଆରାମସେ ଦର୍ଶନ ତ କରିପାରିଥାନ୍ତେ। ସେ ତ କାହିଁ ମାରପିଟ କ'ଣ ପାଇଁ, ଗଣ୍ଡଗୋଳ?